ଫାର୍ଷ୍ଟ ଆଇ ମଷ୍ଟ କଂଗ୍ରାଚୁଲେଟ୍ ଯେଉଁମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି ୱିଦିନ୍ ଇଣ୍ଡିଆ ଆଉଟସାଇଡ୍ ଇଣ୍ଡିଆ ଏଭ୍ରିବଡ଼ି ହେଜ୍ କମ୍ ଟୁ ଆୱାର ଷ୍ଟେଟ୍ ଆଣ୍ଡ ଏଜ୍ ୟୁ ନୋ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର୍ ଆୱାର ଅନରେବୁଲ୍ ଚିଫ୍ ମିନିଷ୍ଟର ଇଜ୍ ଚମ୍ପିଅନ୍ ଅଫ୍ ଦ୍ୟାଟ୍ ଆମେ କରୋନାରେ ବିଶ୍ୱରେ ଆମକୁ ପ୍ରଶଂସା କରିଛନ୍ତି ଆମେ ଅକ୍ସିଜେନ୍ଠୁ ନେଇକରି କରୋନାରେ ନେଇକରି ଏବଂ ଫ୍ରି ସର୍ଭିସ୍ ଟୁ ପିପୁଲ୍ ସେଥିରେ ଆମର ଓଡ଼ିଶା ସରକାର ଏବଂ ମାଇ ଡିପାର୍ଟମେଣ୍ଟ ଆଇ ଏମ୍ ପ୍ରାଉଡ୍ ଅଫ୍ ଫର୍ ଏଭ୍ରିବଡ଼ି ତେଣୁ ଆଜି ଆମକୁ ଗୋଟେ ଖୁସିର ଦିନ ଯେ ଓଡ଼ିଶାରେ ସବୁ ସବୁ ଜାଗାରେ ଡାକ୍ତର ଆସିଛନ୍ତି ଏବଂ ଆଗକୁ ଯାହା ଯାହା ତାଙ୍କ ରେକମେଣ୍ଡେସନ୍ ରହିଛି ଯେତେବେଳେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ସହିତ କଥା ହେବି ନିଶ୍ଚିତ ଭାବରେ ଆଇ ୱିଲ୍ ପୁଟ୍ ଏ ୱାର୍ଡ ଟୁ ଦେମ୍ ଥ୍ୟାଙ୍କ ୟୁ